ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ, ଭକ୍ତି, ଜଗନ୍ନାଥ। ଆମେ ଗତ ଅଧ୍ୟାୟରେ କଥା ହୋଇଥିଲେ ଭକ୍ତ ଜଗନ୍ନାଥ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଉପରେ। ଆଜି ଆଉ ଜଣେ ଭକ୍ତଙ୍କ କଥା ଆଲୋଚନା କରିବା। ଭକ୍ତ କିଏ? ଭକ୍ତ ପ୍ରଭୁ ଦାସ। ତାହେଲେ ଆସନ୍ତୁ ଶୁଣିବା। ପ୍ରଭୁ ଦାସ ଶ୍ରୀକ୍ଷେତ୍ରରେ ତାଙ୍କ ଘର, ସେଇଠି ଗୋଟେ ପାନ ଦୋକାନ କରି ତାଙ୍କ ସଂସାର ଚଳାଉଥିଲେ। ଏବଂ ପ୍ରଭୁ ଦାସ ପ୍ରତ୍ୟେକ ଦିନ ରାତ୍ର ସମୟରେ ମନ୍ଦିର ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ଆସନ୍ତି। ଯେହେତୁ ପ୍ରଭୁ ଦାସଙ୍କର ପାନ ଦୋକାନ ଥିଲା, ସେ ଭାବୁଥିଲେ ମୋ ଜଗନ୍ନାଥଙ୍କୁ ଦେଖିଲା ବେଳେ, ଧୂପ ଦେଇ ସାରିଲା ପରେ ଜଗନ୍ନାଥ ମୋ ପାନ ଖଣ୍ଡେ ଖାଆନ୍ତେନି, ବହୁତ ଭଲ ହୁଅନ୍ତା। କିନ୍ତୁ ମନରେ ପ୍ରଶ୍ନ ଉଠେ, ମୁଁ ତ ଏଇ ପାନ ଦୋକାନୀଟେ, ମୋ କଥା ବା କଣ ହେବ? କେମିତି ମୁଁ ଜଗନ୍ନାଥଙ୍କ ପାଖରେ ମୋ କଥା ପହଞ୍ଚି ପାରିବ? ଏ କଥା ଭାବି ଭାବି ଜଗନ୍ନାଥଙ୍କୁ ଜଣାଇଲେ। ଏମିତି କିଛି ଦିନ ଗଲା ପରେ ଯେତେବେଳେ ମନ୍ଦିରରେ ପହଡ ପଡିଲା, ସେତେବେଳେ ଦୁଇ ଜଣ ପ୍ରଭୁଦାସ ପାଖକୁ ଆସିଲେ ଏବଂ ପାନ ଖାଇ ଚାଲିଗଲେ। କିନ୍ତୁ ପ୍ରଭୁଦାସର ଯେତେବେଳେ ସେମାନେ ଆସନ୍ତି, ତାଙ୍କୁ ପାନ ଦିଏ, ସେତେବେଳେ ତାକୁ ପଇସା ଦେବାକୁ, ପଇସା ମାଗିବାକୁ ମନ ନଥାଏ। ଏମିତି କିଛି ଦିନ ଗଲା ପରେ, ଏମିତି କଣ୍ଟିନ୍ୟୁ ଚାଲିଲା କିଛି ଦିନ। ଥରେ ବଳରାମ ଦାସ ଭକ୍ତ ଆଉ ଜଣେ, ଆପଣ ଆମେ କଥା ତାଙ୍କ କଥା ପରେ ଆଲୋଚନା କରିବା। ଭକ୍ତ ବଳରାମ ଦାସ ସେଇ ପ୍ରଭୁଦାସଙ୍କ ପାନ ଦୋକାନରେ ବସିଥିଲେ। ଏମିତି ଦୁଇ ଭାଇ ଆସିଲେ ଏବଂ ପାନ ଖାଇ ଚାଲିଗଲେ। ଯେତେବେଳେ ପାନ ଖାଇ ଚାଲିଗଲେ, ବଳରାମ ଦାସ ପ୍ରଭୁଦାସକୁ କହିଲେ, "ଆରେ ପ୍ରଭୁ, ତୁ ଏମାନଙ୍କୁ ପଇସା ମାଗିଲୁନି?" କହିଲେ, "ଆଜ୍ଞା, କଣ କରିବି କହିଲେ? ଇଏ ସବୁଦିନ ଆସୁଛନ୍ତି, ରାତ୍ରିରେ ପାନ ଖାଇ ଚାଲି ଯାଉଛନ୍ତି, କିନ୍ତୁ ତାଙ୍କୁ ପଇସା ମାଗିବାକୁ ମୋ ପାଖରେ ମୋ ମନ ପଡୁନି।" କହିଲେ, "ଆରେ, ତୁ ତ ବଡ ସରଳିଆ ଲୋକ। ଏଇଭଳି କଲେ ତୋ ସଂସାର ଚାଲିବ କେମିତି? ବ୍ୟବସାୟରେ କ୍ଷତି ହବନି? ଖାଲି ଶୁଣ, ମନେ କରିକି ତାଙ୍କୁ ପଇସା ମାଗିବୁ, ଆଉ ଯଦି ନ ଦେବେ ତାଙ୍କଠାରୁ ଯାହା ହେଲେ ନା କିଛି ରଖିଦବୁ।" କହିଲେ, "ଠିକ ଅଛି ଆଜ୍ଞା।" ତା ପରଦିନ ଆସିଲା। ସେଇ ରାତ୍ର ସମୟ ପହଡ ପଡି ସାରିଲା ପରେ ଦୁଇ ଜଣ ବାଳକ ଆସିଲେ। ଆସିଲା ପରେ ପାନ ଖାଇଲେ। ପାନ ଖାଇ ଯେତେବେଳେ ଯାଉଛନ୍ତି, ସେତେବେଳେ ପ୍ରଭୁଦାସ ପଇସା ମାଗିଛି। ପ୍ରଭୁଦାସ କହିଲେ, ପ୍ରଭୁଦାସ ଯେତେବେଳେ ପଇସା ମାଗିଛି, ସେଇ ଦୁଇ ଜଣ କହିଲେ, "ଆମ ପାଖରେ ପଇସା ନାହିଁ।" କହିଲେ, "ଠିକ ଅଛି, ତମ ପାଖରେ ପଇସା ଯଦି ନାହିଁ, ତାହେଲେ ତମେ ମତେ କିଛି ଦେଇକରି ଯାଅ। କାଲି ଆସିଲା ପଇସା ଦବ, ତାପରେ ତୁମ ଜିନିଷ ନେଇଯିବ।" ତ ତାଙ୍କ ପାଖରେ ତାଙ୍କେ ଦୁଇଟି ଦି ଜଣ ଦୁଇଟି ଚାଦର ଘୋଡ଼ି ହୋଇ ଆସିଥିଲେ। ସେଇ ଚାଦର ଦୁଇଟାକୁ ତାକୁ ବନ୍ଧକ ହିସାବରେ ପ୍ରଭୁ ଦାସକୁ ଦେଲେ ଏବଂ ଚାଲିଗଲେ। ରାତି ପାଇ ସକାଳ ହେଲା। ଯେତେବେଳେ ମଙ୍ଗଳ ଆରତୀ ହେଲା, ମଙ୍ଗଳ ଆରତୀ ଯେତେବେଳେ ଖୋଲିଲା, ମନ୍ଦିର ଖୋଲିଲା, ଦେଖିଲେ ବଡ଼ସିଂହାର ବେଶ ସମୟରେ ଯେତେବେଳେ ଠାକୁର ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମୁଣ୍ଡ ଉପରେ ଯୋଉ ଚାଦର ଘୋଡ଼ା ଚାଦର ଦିଆଯାଇଥିଲା, ସେଇ ଚାଦର ନାହିଁ। ଏହା ଦେଖି ସମସ୍ତେ ଚହଳ ପଡିଗଲା। ଠାକୁରଙ୍କ ଚାଦର କୁଆଡେ ଗଲା? ଏଇ କଥା ରାଜା କାନକୁ ଗଲା। ରାଜା କାନକୁ ଯେତେବେଳେ ଗଲା, ରାଜା ସେମାନଙ୍କ ସେବାୟତକୁ ଡାକିଲେ, ଯୋଉମାନେ ରାତ୍ରିରେ ସେବା କରୁଥିଲେ। କହିଲେ, "ଏଇ ଚାଦର ଆଉ କୁଆଡେ ଯିବ? ତୁମେମାନେ ହିଁ ଚୋରି କରିଛ" କହିକି ସେମାନଙ୍କୁ ଜେଲ ଆସିଥିଲେ। ଏଇ କଥା ବଳରାମ ଦାସ ଜାଣିପାରିଲେ, ଏମିତି ଚାଦର ଯୋଗୁ ସମସ୍ତଙ୍କୁ ଜେଲ ଦଣ୍ଡ ହୋଇଛି ବୋଲି। ସେଇ କଥା ପ୍ରଭୁ ଦାସଙ୍କ ସହିତ ଯେତେବେଳେ ଆଲୋଚନା କଲେ, କହିଲେ, "ଆରେ, କାଲି ଆସିଥିଲେ?" କହିଲେ, "ହଁ, ଆସିଥିଲେ। ଏଇ ଚାଦର ଦୁଇଟାକୁ ମତେ ଦେଇକି ଯାଇଛନ୍ତି।" ସେ ଦେଖିଲା, ପୁଣି ଥରେ ହେଠୁ ସେ ବଳରାମ ଦାସ ଯାଇକି ରାଜାଙ୍କୁ କହିଲେ। ରାଜାଙ୍କୁ ଯେତେବେଳେ କହିଲେ, ରାଜା କହିଲେ, "ଠିକ ଅଛି, ସେଇ ପ୍ରଭୁ ଦାସକୁ ଡାକ।" ପ୍ରଭୁ ଦାସ ଆସିଲା। ପୁରା ଭୟରେ ଭୟ ହେଇଯାଇଛି। ସେ ଯେତେବେଳେ ସେଇ ଚାଦର ଦୁଇଟାକୁ ଦେଖିଛନ୍ତି, ସେଇ ରାଜା ଏବଂ ସେବାୟତ ମାନେ କହିଲେ, "ଇଏ ତ ଜଗନ୍ନାଥଙ୍କର ଚାଦର।" ଏହା କହି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, "ଏଇ ଚାଦର ତମ ପାଖକୁ କେମିତି ଆସିଲା?" ପ୍ରଭୁ ଦାସ କହିଲେ, "ସବୁଦିନ ଦୁଇ ଜଣ ବାଳକ ଆସନ୍ତି, ମୋ ଦୋକାନକୁ ପାନ ଖାଇକି ଯାଆନ୍ତି, କିନ୍ତୁ ମୁଁ କୋଉଦିନ ପଇସା ମାଗିପାରେନି। କାଲି ଯେତେବେଳେ ପଇସା ମାଗିଲି, ତାଙ୍କ ପାଖରେ ପଇସା ନଥିଲା, ସେଥିପାଇଁ ଏଇ ଚାଦର ଦୁଇଟାକ ସେମାନେ ଦେଇ ବନ୍ଧକ ରଖି ଚାଲି ଯାଇଛନ୍ତି। ସେଇଠୁ ରାଜା ଜାଣିଲେ, ଜାଣିବାକୁ ପାଇଲେ ରାଜା, ବର୍ତ୍ତମାନ ଜଗନ୍ନାଥଙ୍କର ପାନ ଖାଇବାକୁ ମଧ୍ୟ ଇଚ୍ଛା ହେଲାଣି। ତେଣୁ ସବୁଦିନ ତାଙ୍କୁ ପାନର ବ୍ୟବସ୍ଥା କରିବା ପାଇଁ ଆୟୋଜନ କରାଗଲା। ସେଇ ପରଦିନ ଠାରୁ ଧୂପ ପରେ ଜଗନ୍ନାଥଙ୍କୁ ବିଡ଼ିଆ ପାନ ଦିଆଯାଏ ଏବଂ ଜଗନ୍ନାଥ ପାନ ଖାଆନ୍ତି। ଜଗନ୍ନାଥଙ୍କୁ ଯିଏ ଭକ୍ତିରେ ଡାକେ, ଭାବରେ ଡାକେ, ସେ ନିଶ୍ଚିତ ଭାବରେ ତାର ଡାକ ଶୁଣନ୍ତି। ସେ ଭକ୍ତର ଠାକୁର, ଭକ୍ତିର ଠାକୁର ଜଗନ୍ନାଥ। ତାହେଲେ ଆପଣଙ୍କୁ ଯଦି ଏଇ ଗଳ୍ପଟି ଭଲ ଲାଗେ, ଠାକୁରଙ୍କର ଏଇ କାହାଣୀ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ମତାମତ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।